ସ୍କୁଲରେ 26 ଜାନୁଆରୀର ପ୍ରସ୍ତୁତି 2-3 ଦିନ ଆଗରୁ ହିଁ ଆରମ୍ଭ ହୋଇଯାଉଥିଲା। କେଉଁଠି ଦେଶଭକ୍ତି ସଙ୍ଗୀତର ଅଭ୍ୟାସ ତ କେଉଁଠି ସାଧାରଣ ଜ୍ଞାନ, ପ୍ରବନ୍ଧ ଲିଖନ ଆଉ ଭାଷଣ ପ୍ରତିଯୋଗିତା। ମନରେ ଜିଦ୍ ଥାଏ, ପୁରସ୍କାରଟେ ଜିତିବାକୁ ହିଁ ହେବ। ତାପରେ ଆସେ ସେଇ ପ୍ରତୀକ୍ଷିତ ସକାଳ, ସେଇ କାକର ଭିଜା କୋହଲା ଶୀତ। ଥଣ୍ଡା ପାଣିରେ ଗାଧୋଇ ପାଧୋଇ ସଫା ଧଳା ୟୁନିଫର୍ମ ପିନ୍ଧି ସ୍କୁଲ ବାହାରିବା। ସ୍କୁଲ ପଡ଼ିଆରେ ମୁଖ୍ୟ ଅତିଥିଙ୍କ ହାତରେ ଯେତେବେଳେ ତିରଙ୍ଗା ଉଡ଼େ, ଠିକ୍ ସେତିକି ବେଳେ ଆରମ୍ଭ ହୁଏ ଜନଗଣ ମନ। ସତରେ ଅଜାଣତରେ ଛାତିଟା ଗର୍ବରେ କୁଣ୍ଡେ ମୋଟ ହୋଇଯାଏ। ତାପରେ ଭାଷଣ ଆଉ ପୁରସ୍କାର ବିତରଣ। ସାରା ସ୍କୁଲ ସାମ୍ନାରେ ମଞ୍ଚ ଉପରକୁ ଯାଇ ପୁରସ୍କାର ନେବାର ଖୁସି। ତାପରେ ଆରମ୍ଭ ହୁଏ ପ୍ରଭାତ ଫେରି, ହାତରେ ତିରଙ୍ଗା ଆଉ ମୁହଁରେ ଦେଶଭକ୍ତିର ନାରା। ପୁରା ଗାଁ ପରିକ୍ରମା କରିବା ଭିତରେ ନିଜକୁ ଜଣେ ସୈନିକ ପରି ଅନୁଭବ ହୁଏ। ଘରକୁ ଫେରିବା ବେଳକୁ ମିଳୁଥିବା ସେଇ ଚକୋଲେଟ୍ ଆଉ ବିସ୍କୁଟ ପ୍ୟାକେଟ୍ ଆଜି ହୁଏତ ତାର ମୂଲ୍ୟ କିଛି ନୁହେଁ, କିନ୍ତୁ ସେତେବେଳେ ସେଇଟା ଦୁନିଆର ସବୁଠୁ ବଡ଼ ଉପହାର ଥିଲା। ଘରକୁ ଆସି ବାପା ମାଙ୍କ ସହ ଦୂରଦର୍ଶନରେ ରିପବ୍ଲିକ ଡେ ପାରେଡ୍ ଦେଖିବା, ତାପରେ ବାହାରକୁ ଯାଇ ଗୁଡ଼ି ଉଡ଼େଇବା କିମ୍ବା କ୍ରିକେଟ ଖେଳିବା, ଆଉ ସନ୍ଧ୍ୟା ହେଲେ ଟିଭିରେ ବର୍ଡର ସିନେମା ସାଙ୍ଗକୁ ମାଙ୍କ ହାତର ଗରମ ଗରମ ପକୁଡ଼ି ଆଉ ଚା। ଆଜି 26 ଜାନୁଆରୀ ହୁଏତ ଖାଲି ଗୋଟେ ଛୁଟି ଦିନ, କିନ୍ତୁ ସେତେବେଳେ ଏହା ଖାଲି ଗୋଟେ ତାରିଖ ନଥିଲା, ଏହା ଏକ ସମ୍ପୂର୍ଣ୍ଣ ଆବେଗ ଥିଲା। ଆମ ପିଲାଦିନର ସେଇ ସୁନ୍ଦର ଦୁନିଆ ଥିଲା। जहाँ रहती है।